ପଡୁନି କି ଯାତ୍ରା ହେଇନି ସେ ମୋ କଥା ଶୁଣିଲା ସମୟ ସେ ବଦଳ ଆଉଚି ଝିଅ ହାତ ଧରି ତାକୁ ଛାଡ଼ି ଛାଡ଼ି ଡାକ୍ତରଟା ବଡ ଖତରନାକ ସେଟା ବୁଝେଇଲେ ଜମା ବୁଝୁ ଘରେ ଗୋଟ ହେଇଛି ସରକାର ଆଖି ଆଡରେ କୋଟି କୋଟି ଟଙ୍କାର ଭେଜାଲ ମେଡିସିନ କାରବାର आईन अदालत धमक दौची बंधुक खेला करते किंतु आपण घर नकला बस रास्ता